ଆମେ ଆସି ପହଞ୍ଚିଛୁ ନିଆଳିର ଏରଞ୍ଚରେ। ଆପଣ ଜାଣିଥିବେ ଆଜି କେମିତି ଜାଣିଥିବେ, ଏମିତି ଜାଗାରେ ଆମେ ଆସି ପହଞ୍ଚିଛୁ। ପଚାରିକି ବୁଝିବା, ମୁଁ ଦେଖିବା ପାଇଁ ଚାହିଁବି, ଟିକେ ସାଇଡ୍ ଦେବେ। ଆପଣ ଦେଖିବା ପାଇଁ ଚାହିଁବି କେମିତି ମାଆଙ୍କର ସବୁ ପ୍ରକାର ତିଆରି କରୁଛନ୍ତି, ଆପଣ ଦେଖିପାରୁଥିବେ। ମୁଁ କହିବି ଟିକେ ଆଣି ଗୋଟେ ଦେଖିବା ପାଇଁ ଚାହିଁବେ, ଟିକେ ସାଇଡ୍ ଦେବେ। ଜଗନ୍ନାଥଙ୍କର କେମିତି ସେ ଧାନ ହଉ ବା ଆପଣ ଜାଣିପାରୁଥିବେ, ଯେହେତୁ କାଳିଆର ଆସୁଛି, ଆପଣ ଜାଣିଥିବେ ରଥଯାତ୍ରା ଯେହେତୁ ଆସୁଛି, ତାରି ଉପରେ କେମିତି ମା ମାନେ ତିଆରି କରୁଛନ୍ତି। ଏଇ ହେଉଛି କୁହାଯାଇଛି ମା ସବୁ କ୍ଷେତ୍ରରେ ଆଜ୍ଞା ଆଗରେ ଥାଏ। ଧାନରେ ମୂର୍ତ୍ତି ତିଆରି କରୁଛୁ। ବେଶୀ ତ ଭଲ ଲାଗୁଛି, ଆମେ ଜଗନ୍ନାଥଙ୍କୁ ତିଆରି କରୁଛୁ, ଆମକୁ ସେଇଟା ବେଶୀ ଖୁସି ଲାଗୁଛି। ଆଉ ପ୍ରଡକ୍ସନ୍ ଗ୍ରୁପ୍ରେ ଏଇଟା ବି ତିଆରି ଟ୍ରେନିଂ ତିଆରି କରିବା ପାଇଁ ସମସ୍ତଙ୍କୁ। କେମିତି କ'ଣ ଟ୍ରେନିଂ ଚାଲିଛି, ମାନେ କେମିତି ଦଉଛନ୍ତି? ଟ୍ରେନିଂରୁ 20-22 ଜଣ ଅଲରେଡ଼ି ମୁଁ ଟ୍ରେନିଂ ଦେଇସାରିଛି, ସେମାନେ ତିଆରି କରୁଛନ୍ତି। ଆମେ ସବୁବେଳେ ଷ୍ଟଲ୍ ବି ଯାଉଛି, ଓଡ଼ିଶା ସାରା ଷ୍ଟଲ୍ ଯାଉଛି। ଏଥିରେ କ'ଣ କ'ଣ ସବୁ ବନଉଛନ୍ତି ଆପଣ? ଆମେ ଜଗନ୍ନାଥଙ୍କର, ସୁଭଦ୍ରା, ମା ତାରିଣୀଙ୍କର, ଗଣେଶଙ୍କର, ଲକ୍ଷ୍ମୀଙ୍କର ଆଉ ଶିବଙ୍କର, ସବୁ ଠାକୁରଙ୍କର ବନା ହେଉଛି। ଆଚ୍ଛା, ରାଧାକୃଷ୍ଣ ଯେଉଁ ରହିଛି ସେଥିରେ କ'ଣ ବନା ହେଉଛି? ରାଧାକୃଷ୍ଣଙ୍କର ଅଲଗା ସେ ବି ବନା ହେଉଛି। ସେ ଧାନରେ ସବୁ ପ୍ରକାର ମୂର୍ତ୍ତି ତିଆରି କରାହେଉଛି। ତାପରେ ବଡ଼ି, ପାମ୍ପଡ଼, ଡାଲି, ଫୁଡ୍ ସ୍ପାଇସେସ୍ ସବୁ ଆମର ତିଆରି କରାଯାଉଛି ତାର ପ୍ୟାକେଟ୍ କରିବା ପାଇଁ। ସମସ୍ତେ ମିଳିକି କରୁଛନ୍ତି, ଆଚ୍ଛା। ଏରଞ୍ଚ ଗ୍ରାମ ପଞ୍ଚାୟତର ମୁଁ ହେଉଛି ଦିବ୍ୟଭାରତ ସାହୁ। ଆମେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରିଛୁ, ତାର ସମ୍ପାଦିକା ମୁଁ ରାଧାକୃଷ୍ଣ। ଆମେ ଆ ଦେହରେ ଗୋଟେ ମାନେ ଆମେ ଗୋଷ୍ଠୀ, ଆମେ 1ରୁ 100 ଜଣଙ୍କ ଭିତରେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରିଛୁ। ଆଚ୍ଛା, କ'ଣ କ'ଣ କାର୍ଯ୍ୟ ଏଥିରେ ରହେ? ଆ ଦେହରେ ଆମର ରହୁଛି, ବିଶେଷ କରି ଆମର ରାଧାକୃଷ୍ଣଙ୍କ ନାଁରେ ଯେହେତୁ ଗ୍ରୁପ୍ଟା ହେଇଛି, ଆମେ ଜଗନ୍ନାଥଙ୍କୁ ସ୍ପେଶିଆଲ ଆ ଦେହରେ ରଖିଛୁ। ତାପରେ ପ୍ରଥମେ ସେ ଧାନରେ ତିଆରି ହେଉଛି ଆମର, ଏତେ ସୁନ୍ଦର ମୂର୍ତ୍ତି ଆମେ ତାକୁ କରୁଛୁ। ତା ପାଇଁ ଟ୍ରେନିଂ ପ୍ରୋଗ୍ରାମ୍ ବି ଆମେ ରଖିଛୁ। ତା ମାନେ ଏ ମା ବି ଆମକୁ ଟ୍ରେନିଂ ଦେବା, ମାନେ ଇଏରେ ଟ୍ରେନର ଭାବେ ଅଛନ୍ତି। ଟ୍ରେନିଂ ବି ଆମ ମହିଳା ସମିତିକି ଦେଉଛନ୍ତି। ତାପରେ ଆମେ ଆ ଦେହରେ ରଖିଛୁ ବଡ଼ି, ପାମ୍ପଡ଼, ଆଚାର, ତା ଆମର ମୁଗ, ବିରି, ସବୁ ଖାଦ୍ୟ ଉପରେ ଆମେ ତାକୁ ପ୍ୟାକ୍ରେ ଆମେ ବି ଦେଉଛୁ। ସବୁ ଭେରାଇଟି ରହୁଛି, କଣ୍ଢେଇ ବି ରହୁଛି ଆମର। ସବୁ ପ୍ରକାର ଜିନିଷ ଆପଣ କରୁଛନ୍ତି। ଆମ ପଞ୍ଚାୟତର ସବୁ ଅଲ୍ ଇନ୍ ୱାନ୍। ଏଥିରେ କେତେ ମେମ୍ବର ଅଛନ୍ତି? ଆଦେହରୁ 1ରୁ 100 ଜଣ। 100 ଜଣ, ଆଚ୍ଛା। ପରିଚୟଟା ଆପଣଙ୍କର? ରଶ୍ମିତା ବିଶ୍ୱାଳ। ଏରଞ୍ଚ ପଞ୍ଚାୟତ ଯିବ। ତ କ'ଣ କାମ କରୁଛନ୍ତି ଏଥିରେ ରାଧାକୃଷ୍ଣ? ପାମ୍ପଡ଼, ଆଚାର, କଣ୍ଢେଇ, ଜଗନ୍ନାଥଙ୍କର ଧାନରେ ତିଆରି ମୂର୍ତ୍ତି। ନିଜ ହାତରେ ପୁରା ଇନକମ୍ ହେଇଯାଉଛି? ଆମେ ତ କରି ଏବେ ଇଏ କରୁଛୁ। ଆଚ୍ଛା, କିନ୍ତୁ ଆଶା ରଖିଛନ୍ତି। ଆଚ୍ଛା, କେମିତି ସହଯୋଗ ମିଳୁଛି ଏଠୁ? ସହଯୋଗ ମା ମାନେ ଅଛନ୍ତି, ସମସ୍ତେ ବି ସହଯୋଗ ଦେଉଛନ୍ତି। ଆଚ୍ଛା, ବ୍ଲକ ତରଫରୁ? ସହଯୋଗ ଆସୁଛି। ଆଚ୍ଛା, ପରିଚୟଟା ଆଜ୍ଞା? ଲକ୍ଷ୍ମୀ ପ୍ରେମ ମହାପାତ୍ର। କ'ଣ କହିବାକୁ ଚାହୁଁଛନ୍ତି ଏଇଥିରେ ଅଛ? କିନ୍ତୁ ମୁଁ ମୂର୍ତ୍ତି ତିଆରି କରୁଛି, ଆଉ ସପ୍ଲାଇ ହେଉଛି। ଆଚ୍ଛା, ନିଜ ହାତରେ ତିଆରି କରୁଛନ୍ତି ସବୁ ପ୍ରକାର ଜିନିଷ। ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ? ମା ମାନେ ଆମର ସୌଦାମୀ ମହାପାତ୍ର ମା, ସେ ତାଙ୍କୁ ନେଇକରି ଆମ ପଞ୍ଚାୟତ ଗର୍ବ କରେ। ସେ ଯେଉଁ କଳା କୌଶଳ ଏଠି ସେ ଦେଖାଉଛନ୍ତି ବା କିଛି ମା ମାନଙ୍କୁ ଏକତ୍ର କରିକି ସେ ଯେଉଁ ଜିନିଷ ତିଆରି କରୁଛନ୍ତି, ତିଆରି କରିକି ବିଭିନ୍ନ ଆମର 30ଟା ଡିଷ୍ଟ୍ରିକ୍ଟରେ ବି ସେମାନେ ନେଇକରି ବିକ୍ରି କରୁଛନ୍ତି। ଆଉ ତାଙ୍କୁ ନେଇକରି ଆମେ ଗର୍ବ କରୁଛୁ। ଆଉ ଆମର ମା ମାନେ ମଧ୍ୟ ଶିଖୁଛନ୍ତି, ଆଗକୁ ସେମାନେ ସ୍ୱାଭିମାନୀ ହେବେ, ନିଜେ ରୋଜଗାରକ୍ଷମ ହେବେ। ଅଲରେଡ଼ି ହେଇସାରିଲେଣି। ଆପଣଙ୍କ ସପୋର୍ଟ ରହିଛି? ନିଶ୍ଚିନ୍ତ ଭାବରେ ସପୋର୍ଟ କରୁଛୁ। ମା ମାନେ ଆଗକୁ ଗଲେ ଆମେମାନେ ଆଗକୁ ଯିବା, ଆମ ପଞ୍ଚାୟତ ବି ଆଗକୁ ଯିବ।